ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ଆଉ ଏକ ନୂତନ ଭିଡ଼ିଓରେ ସ୍ୱାଗତ ଜଣାଉଛି। ସାଙ୍ଗମାନେ, ମୁଁ ଆପଣମାନଙ୍କୁ ଏକ ରହସ୍ୟମୟ ଜଙ୍ଗଲ ବିଷୟରେ କହିବାକୁ ଯାଉଛି, ଯେଉଁ ଜଙ୍ଗଲକୁ ବୈଜ୍ଞାନିକମାନେ ଯେତେ ରିସର୍ଚ୍ଚ କରୁଛନ୍ତି ସେତେ ନୂଆ ନୂଆ ତଥ୍ୟ ପାଉଛନ୍ତି। ଯେମିତିକି ନୂଆ ପ୍ରଜାତିର ଗଛ, ଜୀବଜନ୍ତୁ ଏବଂ କୀଟପତଙ୍ଗ ବୈଜ୍ଞାନିକମାନଙ୍କ ରିସର୍ଚ୍ଚରେ ମିଳୁଛି। ସାଙ୍ଗମାନେ, ଏହି ଜଙ୍ଗଲ ଏତେ ଘଞ୍ଚ ଏବଂ ଏତେ ବିପଦମୟ ଯେ ଏହି ଜଙ୍ଗଲ ଭିତରକୁ ଯଦି ଏକ ସାଧାରଣ ଲୋକ ଚାଲିଯାଏ, ତାର ଏହି ଜଙ୍ଗଲ ଭିତରୁ ଫେରିବା ନା କେ ବରାବର। କାରଣ ଏହି ଜଙ୍ଗଲରେ ଏତେ ପରିମାଣର ବିଭିନ୍ନ ପ୍ରଜାତିର ହିଂସ୍ର ଜନ୍ତୁ ଅଛନ୍ତି ଯେ ଯେଉଁ ମଣିଷ ଏହି ଜଙ୍ଗଲ ଭିତରକୁ ଯାଏ, ଏହି ଜଙ୍ଗଲରେ ଥିବା ହିଂସ୍ର ଜନ୍ତୁଙ୍କ ଶିକାର ବନିଯାଏ। ଜୀବଜନ୍ତୁଙ୍କ କଥା ସାଙ୍ଗମାନେ ଛାଡ଼ନ୍ତୁ, ଏହି ଜଙ୍ଗଲରେ ଥିବା ପିମ୍ପୁଡ଼ି ଯଦି ମନୁଷ୍ୟକୁ କାମୁଡ଼େ, ତେବେ ମଣିଷକୁ ଗୁଳିର ଆଘାତ ଯେତିକି ଯନ୍ତ୍ରଣା ଦେଇଥାଏ, ସେତିକି ଯନ୍ତ୍ରଣା ଏହି ପିମ୍ପୁଡ଼ି କାମୁଡ଼ିଲେ ମଣିଷକୁ ହେଇଥାଏ। ସାଙ୍ଗମାନେ, ଚାଲନ୍ତୁ ଜାଣିବା ଏହି ରହସ୍ୟମୟୀ ଜଙ୍ଗଲ ବିଷୟରେ ରୋଚକ ତଥ୍ୟ। କିନ୍ତୁ ତା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ କରିକି ଆସିଥାନ୍ତି, ତାହେଲେ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ସାଙ୍ଗମାନେ, ଏହି ଜଙ୍ଗଲର ନାମ ହେଉଛି ଆମାଜନ ଜଙ୍ଗଲ। ଏହି ଜଙ୍ଗଲ ଦକ୍ଷିଣ ଆମେରିକାରେ ଅବସ୍ଥିତ। ସାଙ୍ଗମାନେ, ଏହି ଜଙ୍ଗଲ 6.7 million square kilometer ପର୍ଯ୍ୟନ୍ତ ବ୍ୟାପି ରହିଅଛି। ସାଙ୍ଗମାନେ, ବର୍ତ୍ତମାନ ଆମେ ଯେଉଁ ନିଶ୍ୱାସ ପ୍ରଶ୍ୱାସରେ ଅମ୍ଳଜାନ ଗ୍ରହଣ କରୁଛୁ, ଏଥିରୁ 20% ଅମ୍ଳଜାନ ସେହି ଜଙ୍ଗଲ ସାରା ବିଶ୍ୱକୁ ଦେଇଥାଏ। ସାଙ୍ଗମାନେ, ଏହି ଜଙ୍ଗଲକୁ ଲାଗି ନଅଟି ଦେଶ ମଧ୍ୟ ରହିଅଛି। ସେଥିମଧ୍ୟରୁ ବ୍ରାଜିଲରେ 60% ଏହି ଜଙ୍ଗଲ ରହିଅଛି, ପେରୁରେ 13% ଜଙ୍ଗଲ ଏବଂ କଲମ୍ବିଆରେ 10% ଜଙ୍ଗଲ ରହିଅଛି। ସାଙ୍ଗମାନେ, ଯଦି ଆମେ ଅନୁମାନ ଲଗାଇବା, ଏହି ଜଙ୍ଗଲ ଯେତିକି ଜାଗାରେ ରହିଅଛି, ସେତିକି ଜାଗାରେ ଆମ ଭାରତ ପରି ଦୁଇଟି ଭାରତ ଜାଗା ଧରିବ ଏବଂ ପାକିସ୍ତାନ ପରି ସାତୋଟି ପାକିସ୍ତାନ ଜାଗା ଧରିବ। ସାଙ୍ଗମାନେ, ଏହି ଜଙ୍ଗଲ ଏତେ ବଡ଼ ଯେ ଏହି ଜଙ୍ଗଲକୁ ବିଶ୍ୱର ସବୁଠାରୁ ବଡ଼ ଜଙ୍ଗଲ ମଧ୍ୟ କୁହାଯାଏ। ସାଙ୍ଗମାନେ, ଏହି ଜଙ୍ଗଲ ଏତେ ଘଞ୍ଚ ହୋଇଥାଏ ଯେ ସୂର୍ଯ୍ୟ କିରଣ ଏହି ଜଙ୍ଗଲର ମାଟିରେ ପଡ଼ିନଥାଏ। ସାଙ୍ଗମାନେ, ଯେତେବେଳେ ଆମାଜନ ଜଙ୍ଗଲରେ ବର୍ଷା ହୋଇଥାଏ, ବର୍ଷାର ଜଳ ମାଟିରେ ପଡ଼ିବାକୁ 10 ମିନିଟ୍ ସମୟ ଲାଗିଥାଏ। ସାଙ୍ଗମାନେ, ବର୍ଷକ ଭିତରେ ଏମିତି କେଉଁ ସପ୍ତାହ ନାହିଁ ଯେ ଆମାଜନ ଜଙ୍ଗଲରେ ବର୍ଷା ହୋଇନାହିଁ। ସେଥିପାଇଁ ତ ଆମାଜନ ଜଙ୍ଗଲକୁ ରେନ୍ ଫରେଷ୍ଟ ବା ବର୍ଷା ବନ ମଧ୍ୟ କୁହାଯାଏ। ଆମାଜନ ଜଙ୍ଗଲରେ 40,000 ପ୍ରଜାତିର ଗଛ ରହିଅଛି। ତା ସହିତ ଆମାଜନ ଜଙ୍ଗଲରେ 1100ଟି ନଦୀ ଅଛି। ସାଙ୍ଗମାନେ, ଦୁନିଆର ସବୁଠାରୁ ଦ୍ୱିତୀୟ ବୃହତ୍ତମ ନଦୀ ଆମାଜନ ଜଙ୍ଗଲରେ ରହିଅଛି, ଯାହାର ନାମ ହେଉଛି ଆମାଜନ ନଦୀ। ଏହି ନଦୀ ଦେଖିବାକୁ ଯେତିକି ସୁନ୍ଦର, ସେତିକି ଭୟାନକ ମଧ୍ୟ। ସାଙ୍ଗମାନେ, ଏହି ନଦୀରେ ଅଛନ୍ତି 3000ରୁ ଅଧିକ ପ୍ରଜାତିର ମାଛ। ତା ସହିତ ଏହି ନଦୀରେ ଦେଖିବାକୁ ମିଳେ ପିଙ୍କ ଡଲଫିନ୍। ସାଙ୍ଗମାନେ, ଆପଣମାନେ ସାଧାରଣ ଡଲଫିନ୍କୁ ଦେଖିଥିବେ। ଏହି ଡଲଫିନ୍ ମନୁଷ୍ୟର କିଛି କ୍ଷତି କରିନଥାଏ, କିନ୍ତୁ ପିଙ୍କ ଡଲଫିନ୍ ମଣିଷକୁ ସିଧା ଶିକାର କରିଦେଇଥାଏ। ସାଙ୍ଗମାନେ, ଆଉ ଏକ ପ୍ରଜାତିର ମାଛ ମଧ୍ୟ ଏହି ନଦୀରେ ଦେଖିବାକୁ ମିଳନ୍ତି, ଯାହାର ନାମ ହେଉଛି ଇଲେକ୍ଟ୍ରିକ୍ ଇଲ୍। ଏହି ମାଛ ନିଜ ଦେହରୁ 800 ଭୋଲ୍ଟେଜ୍ ପର୍ଯ୍ୟନ୍ତ ଇଲେକ୍ଟ୍ରିକ୍ ଜେନେରେଟ୍ କରିଥାଏ। ଏହି ମାଛର ଇଲେକ୍ଟ୍ରିକ୍ ସକ୍ ଦ୍ୱାରା ଛୋଟ ବଡ଼ ମାଛଙ୍କୁ ମାରି ନିଜର ଶିକାର କରିଥାଏ। ସାଙ୍ଗମାନେ, ଏହି ମାଛ ସଂସ୍ପର୍ଶରେ ଯେଉଁ ବି ଜୀବଜନ୍ତୁ ଆସନ୍ତି, ତାଙ୍କୁ ମଧ୍ୟ ଏହି ମାଛ ମାରି ଦେଇଥାଏ। ସାଙ୍ଗମାନେ, ଏହି ଜଙ୍ଗଲରେ ଆଉ ଏକ ନଦୀ ମଧ୍ୟ ରହିଅଛି, ଯାହାର ନାମ ହେଉଛି ବଏଲିଂ ରିଭର। ଏହି ନଦୀରେ ଆଜି ମଧ୍ୟ ପାଣି ଗରମ ହୋଇ ମନକୁ ମନ ଫୁଟୁଛି। ସାଙ୍ଗମାନେ, ଯଦି ଏହି ପାଣିରେ ଦୁର୍ଭାଗ୍ୟବଶତଃ କୌଣସି ଜୀବଜନ୍ତୁ ପଡ଼ିଯାଆନ୍ତି, ତାହେଲେ ସେଇ ଜୀବଜନ୍ତୁ ସାଥୀ ସାଥୀ ଏହି ପାଣିରେ ଜିଅନ୍ତା ସିଝିଯିବେ। ସାଙ୍ଗମାନେ, ଏହି ପାଣିର 100 ଡିଗ୍ରୀ ସେଲସିୟସ୍ ତାପମାତ୍ରା ରହିଥାଏ। ସାଙ୍ଗମାନେ, ଆମାଜନ ଜଙ୍ଗଲରେ ଯେତିକି ପ୍ରଜାତିର ଜୀବଜନ୍ତୁ ଦେଖାଯାଆନ୍ତି, ସେତିକି ପ୍ରଜାତିର ଜୀବଜନ୍ତୁ ଆଉ କୌଣସି ଦେଶର ଜଙ୍ଗଲରେ ଦେଖାଯାଆନ୍ତି ନାହିଁ। ଆମାଜନ ଜଙ୍ଗଲରେ 40,000 ପ୍ରଜାତିର ଗଛ ଦେଖିବାକୁ ମିଳେ, 3000 ପ୍ରଜାତିର ମାଛ ଏବଂ 427 ପ୍ରକାର ସ୍ତନ୍ୟ ପ୍ରାଣୀ, 1300 ପ୍ରଜାତିର ପକ୍ଷୀ, 370 ପ୍ରଜାତିର ସରୀସୃପ ଏବଂ 25 ଲକ୍ଷରୁ ଅଧିକ ପ୍ରଜାତିର କୀଟପତଙ୍ଗ ମଧ୍ୟ ଏହି ଜଙ୍ଗଲରେ ଦେଖିବାକୁ ମିଳେ। ସାଙ୍ଗମାନେ, ଆମାଜନ ଜଙ୍ଗଲରେ ଏମିତି ବି ଗଛ ଅଛି, ଯିଏ ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଚାଲିପାରେ। ଏହି ଗଛକୁ ୱାକିଂ ଟ୍ରି ମଧ୍ୟ କୁହାଯାଏ। ଏହି ଗଛର ମୂଳ ସିଧା ମାଟିକୁ ଲାଗିନଥାଏ। ଏହି ଗଛ ଚେର ଦ୍ୱାରା ମାଟିରେ ଛିଡ଼ା ହୋଇଥାଏ। ସୂର୍ଯ୍ୟ କିରଣ ଯେଉଁ ଦିଗକୁ ପଡ଼ିଥାଏ, ଏହି ଗଛ ସେହି ଦିଗକୁ ଚେର ଦେଇଥାଏ। ସୂର୍ଯ୍ୟ କିରଣ ପଡ଼ୁଥିବା ଦିଗକୁ ଚେର ଦେବା ଦ୍ୱାରା ଏହି ଗଛ ଗୋଟେ ଦିଗରୁ ଅନ୍ୟ ଦିଗକୁ ଗତି କରିଥାଏ। ଏହି ସାଙ୍ଗମାନେ, ଏହି ଗଛର ଗତି ବହୁତ ଧୀମା ହୋଇଥାଏ। ସେଥିପାଇଁ ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଯିବାକୁ ଆକୁ ବହୁତ ସମୟ ମଧ୍ୟ ଲାଗିଥାଏ। ସାଙ୍ଗମାନେ, ଏହି ଜଙ୍ଗଲରେ ଏମିତି ବି ପିମ୍ପୁଡ଼ି ଅଛନ୍ତି, ଯିଏ ସାଧାରଣ ପିମ୍ପୁଡ଼ି ଠାରୁ ପୁରା ଭିନ୍ନ। କାରଣ ଏହି ପିମ୍ପୁଡ଼ି କାମୁଡ଼ିବା ଦ୍ୱାରା ଗୁଳିର ଆଘାତ ଯନ୍ତ୍ରଣା ଯେତିକି ହୋଇଥାଏ, ଏହି ପିମ୍ପୁଡ଼ି କାମୁଡ଼ିବା ଦ୍ୱାରା ସେତିକି ଯନ୍ତ୍ରଣା ମଧ୍ୟ ମଣିଷକୁ ହେଇଥାଏ। ସାଙ୍ଗମାନେ, ଏହି ଜଙ୍ଗଲରେ ରହିଛନ୍ତି ଅନେକ ବଡ଼ ବଡ଼ ଆନାକୋଣ୍ଡା ସାପ। ଏହି ଜଙ୍ଗଲରେ ଦେଖାଯାଉଥିବା ଆନାକୋଣ୍ଡା ସାପ ଅନ୍ୟ କୌଣସି ଜଙ୍ଗଲରେ ଦେଖାଯାଆନ୍ତି ନାହିଁ। ରିସର୍ଚ୍ଚରଙ୍କ ମତ ଅନୁସାରେ 30 ଫୁଟ ଠାରୁ ଅଧିକ ବଡ଼ ବଡ଼ ଆନାକୋଣ୍ଡା ସାପ ଏହି ଜଙ୍ଗଲରେ ରହିଛନ୍ତି। ସାଙ୍ଗମାନେ, ଆପଣମାନେ ଫିଲ୍ମରେ ଦେଖିଥିବା ଆନାକୋଣ୍ଡା ସାପ ଭଳି ବଡ଼ ବଡ଼ ଆନାକୋଣ୍ଡା ସାପ ଏହି ଜଙ୍ଗଲ ମଧ୍ୟରେ ଅଛନ୍ତି। ଏହି ଜଙ୍ଗଲରେ ଅନେକ ପ୍ରଜାତିର ବିଷଧର ସାପ ସହିତ ଏମିତି ବି ପୁରାତନ ସାପ ରହିଛନ୍ତି, ଯାହା ଆଜି ବି ଲୋକଲୋଚନକୁ ଆସିନାହିଁ। ସାଙ୍ଗମାନେ, ଏହି ଜଙ୍ଗଲରେ 400 ପ୍ରକାରର ଆଦିବାସୀ ଜନଜାତି ବାସ କରୁଛନ୍ତି। ଟୋଟାଲ ଏହି ଆମାଜନ ଜଙ୍ଗଲରେ 30 ଲକ୍ଷ ଆଦିବାସୀ ବାସ କରୁଛନ୍ତି। ଏହି ଆଦିବାସୀ ଜନଜାତିଙ୍କ ପାଖରେ ପଢ଼ିବା ପାଇଁ ନା ସ୍କୁଲ ଅଛି, ନା ଇଲେକ୍ଟ୍ରିକ୍ ସଂଯୋଗ ଅଛି। ତଥାପି ସେମାନେ ଆମାଜନ ଜଙ୍ଗଲକୁ ନ୍ୟସ୍ତ କରି ଚଳୁଛନ୍ତି। ସେଥିମଧ୍ୟରୁ ଏମିତି 50 ପ୍ରକାରର ଜନଜାତି ଅଛନ୍ତି, ଯିଏ ବାହାର ଦେଶ ଦୁନିଆ ମଧ୍ୟ ଜାଣନ୍ତି ନାହିଁ। ସେହି ଆଦିବାସୀଙ୍କ ପାଖକୁ ଯଦି ଏକ ସାଧାରଣ ଲୋକ ଯାଏ, ତେବେ ସେମାନେ ଏମିତି ପ୍ରତିକ୍ରିୟା କରନ୍ତି ଯେ ଯେମିତି ତାଙ୍କ ଦୁନିଆକୁ ଏକ ଏଲିଏନ୍ ଆସିଯାଇଛି। ସାଙ୍ଗମାନେ, ଏକ ସର୍ଭେ ରିପୋର୍ଟ ଅନୁସାରେ ଏହା ଜଣାଯାଇଛି ଯେ ଆମାଜନ ଜଙ୍ଗଲରୁ ପ୍ରତିଦିନ ବହୁତ ମାତ୍ରାରେ ଗଛ କଟାଯାଉଛି। ସର୍ଭେ ରିପୋର୍ଟ ଅନୁସାରେ ଆମାଜନ ଜଙ୍ଗଲରୁ 20% ଜଙ୍ଗଲକୁ ସଫା କରାଗଲାଣି। ଏମିତି ଯଦି ଆମାଜନ ଜଙ୍ଗଲକୁ ସଫା କରାଯିବ, ତାହେଲେ କିଛି ବର୍ଷ ମଧ୍ୟରେ ଆମାଜନ ଜଙ୍ଗଲ ତା'ର ସତ୍ତା ହରାଇ ବସିବ ଏବଂ ଏହାର ଅସର ଆମାଜନ ଜଙ୍ଗଲରେ ରହୁଥିବା ଜୀବଜନ୍ତୁ ଏବଂ ଲୋକମାନଙ୍କ ଉପରେ ପଡ଼ିବ। ବିଶେଷ କରି ସାରା ବିଶ୍ୱରେ ମଧ୍ୟ ଏହାର ଅସର ପଡ଼ିପାରେ। ସାଙ୍ଗମାନେ, ଆପଣମାନଙ୍କୁ ଯଦି ଆମର ଏ ଭିଡ଼ିଓ ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲୁ, ଜୟ ଜଗନ୍ନାଥ।